नमस्कार मुँ विभु आ स्वागत कर गोटे नुआ फ्रेश ब्लॉग को आबकर टाइम है तीन टा आज लास्ट पेपर थी एस एस टी तो कम्प्लीट हो गला लास्ट आगे अच्छे कंप्यूटर 24 तारीख में आते दिन की हम अच्छी तो मेन पेन पेपर सब शेष हो गला आज जेहतु शेष एग्जाम सब कौन कौन मस्ती हे आम समस्त सांग मस्ती मस्ती करूँ देखते आगे चलो आगे चुट्टीटा टे सज करापर जा कौन कौन हो ब्लॉग मस्ती आज हो देखा आगे हाँ देखुंत ब्लॉग को आ गोटे बढ़िया सस्पेंस अच्छी वीडियो लास्ट में एंड रे कहबी वीडियो को लास्ट पर्यटन देखते आ भल लगे निश्चित लाइक सेयर आ कमेंट कर देखते ब्लॉग को तो फाइनाली ये मुझे रोहित भाई पाक आसीगली रोहित जेन्ट्स वाला सेलून है चलन जा भितर को यहाँ किसी आंबुलांस आईटा मो रोहित भाई भल जा देखिए ଏମିତି କିଛି ଦେଖାଯାଉଛି ଆମର ଯୋଉ କହିଟା ଷ୍ଟେସନ ରୋଡ଼ଟା ଲଡ଼ ହେଇଗଲା ରେ ପୁଷ୍କର बुलेट चाबी कमली
କୁଆ ଯିବା କିଛି ଯିବା ଯିବିନି ଆଡ଼େ ହମ ପୁଅ ଗ୍ୟାରେଜ ଯିବି ଚୋପା ଗ୍ୟାରେଜ କମଲେଶର ବୁଲେଟ୍ କିନ୍ତୁ ଦେଉନାହାନ୍ତି ମୁଁ ଚଲେ ବସିବ ଦେ ସାଇଲେନ୍ସରେ ବସିବା ଦେ କମଲେଶ ଚଲେ ତୁ ବସିବ ଏଠି ଅବେ ଯଦି କ'ଣ ଯେ ହାଲଚାଲ କ'ଣ A few minutes later. ନିଶ୍ଚିତ ବ୍ଲଗ୍ଟା ଭଲ ଲାଗିଥିବ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସମସ୍ତଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ଯେହେତୁ ଚୁଟି ଫୁଟି କାଟିଥିଲି ଆସିକି ଫ୍ରେଶ୍ ହେଲି ଘରେ ଆଉ ରୋହିତ ଏ ପାର୍ଲରକୁ ସମସ୍ତଙ୍କୁ ମୁଁ କହିବି କି ଯିବା ପାଇଁ ଆଉ ଟିକେ ଆପଣ ସମସ୍ତେ ଜାଣିଥିବେ ବାଦଲ ଶିବା ଭାଇ ଇନଷ୍ଟାଗ୍ରାମର ଷ୍ଟାର୍ ଯିଏ ସିଏ ବି ଆସିକି ସେଇଠି କାଟୁଛନ୍ତି ଚୁଟି ଆଉ ସେଇଟା ମାନେ ପରଫେକ୍ଟ ବଜେଟ୍ ଆଉ ପରଫେକ୍ଟ ମାନେ ଭଲ ମୋ ଦେଖନ୍ତି ପୁରା ବଢ଼ିଆ ସାଇଡ଼୍ରେ କଟିଛି ମୁଁ ଭିଡ଼ିଓଟା ବି ଦେଖିଥିବେ ଆପଣମାନେ ସେ କେମିତି କାଟୁଛନ୍ତି ସବୁ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ କାଟୁଛନ୍ତି ଆଉ ତାଙ୍କ ପାଖକୁ ସମସ୍ତେ ଯାଆନ୍ତୁ ଆଉ ମୋ ଆମ ଚ୍ୟାନେଲ୍ ନାଁ କିମ୍ବା ମୋ ନାଁ କହିଲେ ଆଉ ଆପଣମାନଙ୍କୁ ଡିସକାଉଣ୍ଟ କିଛି ଦେବେ ସିଏ ଆଉ ରହୁଛି ଜୟ ଜଗନ୍ନାଥ